ବଡ଼ବିଲ ଥାନା ଭଦ୍ରାସାହିସ୍ଥିତ ପାତ୍ରସାହିରୁ ବଡ଼ବିଲ ପୋଲିସ ଚଢ଼ାଉ କରି ଜଣକୁ ଗିରଫ କରିବା ସହିତ 23 କିଲୋ ଗଞ୍ଜେଇ ଓ ଏକ ବାଇକ୍ ସହ 5 ଲକ୍ଷ ନଗଦ ଟଙ୍କା ଜବତ କରିଛି। ମଧ୍ୟରାତ୍ରିରେ ବଡ଼ବିଲ ପୋଲିସ ଭଦ୍ରାସାହି ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ସୂଚନା ପାଇ ହଠାତ୍ ଭଦ୍ରାସାହିସ୍ଥିତ ପାତ୍ରସାହିରେ ଅତର୍କିତ ଚଢ଼ାଉ କରିଥିଲା। ମୋଟରସାଇକେଲ ଗାଡ଼ିକୁ ଜବତ କରିବା ସହ ନଗଦ 23 କିଲୋ ଗଞ୍ଜେଇ, ମୋଟରସାଇକେଲ ମୋଟରସାଇକେଲ ଗାଡ଼ିକୁ ଜବତ କରିବା ସହିତ 23 କିଲୋ ଗଞ୍ଜେଇ ଓ 5 ଲକ୍ଷ ନଗଦ ଟଙ୍କା ସହ ବଡ଼ବିଲ ଥାନା ଦାମୁହାଟିଂ ଅଞ୍ଚଳରେ ଶିବଶଙ୍କର ପ୍ରସାଦ ନାମକ ଯୁବକକୁ ପୋଲିସ ଗିରଫ କରିଥିଲା। ଆଜି ଶିବଶଙ୍କର ପ୍ରସାଦକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ଉପଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। କାଲି ରାତିରେ ଆମର ବଡ଼ବିଲ ଥାନାରୁ ଗୋଟେ ପେଟ୍ରୋଲିଂ ଟିମ୍ କାଲି ପେଟ୍ରୋଲିଂ କରୁଥିବା, କାଲି 16/1/2025 ରାତିରେ ପେଟ୍ରୋଲିଂ କରୁଥିବା ସମୟରେ ମଧ୍ୟରାତ୍ରରେ ସେମାନେ ଆମର ବଡ଼ବିଲ ପାତ୍ରସାହି ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଗୋଟେ ମୋଟର ସାଇକେଲ ଲେଟ୍ ନାଇଟ୍ରେ ଆସୁଥିବାର ଦେଖିଲେ ଏବଂ ସେ ମୋଟରସାଇକେଲ ପଛପଟେ କିଛି ଜିନିଷ ଲୋଡ୍ ହେଇଥିବାର ଦେଖିକି ଗୋଟେ ସସ୍ପିସିୟସ୍ ଭାବରେ ତାକୁ ଗାଡ଼ିଟାକୁ ଅଟକେଇକି ଚେକ୍ କରିବା ସମୟରେ ତା ଗାଡ଼ିରୁ ପଛପଟେ ତାର ପଛ ସିଟ୍ରେ ଦୁଇଟା ଜରି ବ୍ୟାଗରେ ଗଞ୍ଜେଇ ଥିବାର ପାଇଗଲା। ଏବଂ ତାପରେ ଆମର ଏନ୍ଡିପିଏସ୍ ଆକ୍ଟର ଆଇନ ଅନୁସାରେ ଆମେ ରିକ୍ୱିଜିସନ୍ କରିକି, ସବ୍ ଚକମାକୁ ରିକ୍ୱିଜିସନ୍ କରି, ଆମର ପ୍ରପର ପ୍ରୋସିଜିଅର ଫଲୋ ଅପ୍ କରିକିରି ଆମେ ସେ ଗାଡ଼ିରୁ ସେ ଯେଉଁ ଆକ୍ୟୁଜ୍ ଥିଲେ, ବସିଥିଲେ, ଶିବଶଙ୍କର ପ୍ରସାଦ, ତାଙ୍କ ଘର ଦାମୁହାଟି, ବଡ଼ବିଲ, ତାଙ୍କ ପାଖରୁ ଆମେ ଟୋଟାଲ 23 କିଲୋ ଗଞ୍ଜେଇ, କଣ୍ଟ୍ରାଫାଣ୍ଡ ଗଞ୍ଜା ଆମେ ତାଙ୍କୁ ଜବତ କରିଛୁ। ଏବଂ ଏ ସଂକ୍ରାନ୍ତରେ ଆମର ବଡ଼ବିଲ ଥାନାରେ ଗୋଟେ ମୋକଦ୍ଦମା ରୁଜୁ କରାଯାଇଛି। କେସ୍ ନମ୍ବର ହେଲା ବଡ଼ବିଲ ଥାନା କେସ୍ ନମ୍ବର 11, ଡେଟେଡ୍ 17/1/2025, ଅଣ୍ଡର ଏନ୍ଡିପିଏସ୍ ଆକ୍ଟ। ଆଉ ସେ ସଂକ୍ରାନ୍ତରେ ସେ ଆକ୍ୟୁଜ୍ ଆରେଷ୍ଟ ଅଛନ୍ତି। ଆଜି ସେ ମଦୁଲା ଫରୱାର୍ଡ ହେବେ। ଏବଂ ସେ ତାଙ୍କୁ ପରେ ପଚରା ପଚରି ଭିତରେ ଜଣାପଡ଼ିଲା ଯେ ସେ ଯେ ଜିନିଷ ବୌଦ୍ଧ ସାଇଡ଼ରୁ ପ୍ରୋକ୍ୟୁରମେଣ୍ଟ କରିଛନ୍ତି। ଆମର ଫର୍ଦର ଇନଭେଷ୍ଟିଗେସନ୍ ଅଛି, ଆମେ ଆଉ ଅଧିକ ଡିସକ୍ଲୋଜ୍ କରିବୁ ନାହିଁ। ଏବଂ ଏଥିରେ ଆମେ ତଦନ୍ତ କରୁଛୁ, ସେ କେଉଁ ପଏଣ୍ଟରୁ ପ୍ରୋକ୍ୟୁର କରିଥିଲେ ଏବଂ ତାଙ୍କର ଡେଷ୍ଟିନେସନ୍ କ'ଣ ଥିଲା। ଆମେ ବି ଖବର ପାଉଛୁ, ସେ ଜିନିଷ ଆଣିକିରି ସେ ଖୁଚୁରା ଆକାରରେ କିଛି ଯେଉଁ ଡ୍ରଗ୍ ଆଡ଼ିକ୍ଟ ପର୍ସନ୍ ଅଛନ୍ତି, ସେଇମାନଙ୍କୁ ତାକୁ ସେ କେବେ କରୁଥିଲେ। ଏବଂ ସେ ଆଜି ଆରେଷ୍ଟ ହେଇଛନ୍ତି ନା ସେ ଫରୱାର୍ଡ ହେବେ। ସାର୍, ଏଇଟା କେବେ, ମାନେ କେତେ ଦିନରୁ ଚାଲିଥିଲା? ଏ ତ ବହୁତ ଦିନ ହେଲା ଆମକୁ କିଛି ଖବର ଆସୁଥିଲା। ଆମେ ଅପେକ୍ଷା କରିଥିଲୁ, ସେ ଗୋଟେ ଭଲ ବଡ଼ ଆମାଉଣ୍ଟ ସେ ଧରିଲା ବେଳେ ଆମେ ତାକୁ ଆପ୍ରେହେଣ୍ଡ କରିବୁ ବୋଲି। ଏବଂ ସେଠି ଆମେ ସକ୍ସେସ୍ ହେଇଛୁ। ଆମେ ସେ ପେଟ୍ରୋଲିଂ ବେଳେ ହଠାତ୍ ସେ ହାବୁଡ଼େ ପଡ଼ିଗଲା ଏବଂ ସେଇ ସଂକ୍ରାନ୍ତରେ ତାଠୁ ଆମେ ଏଇ 23 କିଲୋ ଗଞ୍ଜେଇ ଜବତ ହେଇଛି। ସେ ସାର୍ ଇଣ୍ଡିଭିଜୁଆଲ ବିକୁଥିଲେ, କିଛି ରିଟେଲର ବି ଅଛନ୍ତି ନା, ଯୋଉମାନେ- ସେଇଟା ଟିକେ ତଦନ୍ତ ଅଛି। ସିଏ ନିଜେ ତ ବିକୁଥିଲା, ଆମ ପାଖେ ଖବର ଅଛି। ଆଉ ତା ବାଦେ ସେ କାହାକୁ ବିକୁଥିଲା, ସେଇଟା ତଦନ୍ତ ସମୟରେ ଜଣାପଡ଼ିଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସାର୍, ଏଇଟା ବୋଧେ ସବୁଠାରୁ ଅଧିକ ବଡ଼ବିଲରେ ଆଜି ଆଜ୍ଞା, ପର୍ଯ୍ୟନ୍ତ? ଏପର୍ଯ୍ୟନ୍ତ ତ ମୁଁ ଦେଖିବା ଅନୁସାରେ କମର୍ସିଆଲ କ୍ୱାଣ୍ଟିଟିର ଗଞ୍ଜେଇ ଜବତ ହେଇଛି। Thank you.